ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ବନ୍ଧୁଗଣ। ସାହିତ୍ୟ ମହକକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଗୋଟେ କବିତା ଶୁଣିବା। କବିତାର ଶୀର୍ଷକ କ୍ରମଶଃ ହଜି ଯାଉଥିବା ପୃଥିବୀ। କବି ଦୀନବନ୍ଧୁ ସାହୁ। ଚାଲନ୍ତୁ ଶୁଣିବା କବିତା କ୍ରମଶଃ ହଜି ଯାଉଥିବା ପୃଥିବୀ। ଏମିତିରେ କିଏ କେତେ ଭଲରେ ଅଛି, ଏମିତିରେ କିଏ କେତେ ଭଲରେ ଅଛି, ମାନେ ଠିକ୍ ଠାକ୍ ଚାଲିଛି ସମୟ ସଂସାର। ବାହାରର କୋଳାହଳ, ଭିତରର ନିର୍ଜନପଣ, ସ୍ମୃତିର ବିଗଳନ, ତଥାପି ଖାଇ ଗୋଡ଼ଉଛି। କ୍ରମଶଃ ହଜି ହଜି ଯାଉଛି ପ୍ରିୟ ପୃଥିବୀ। ଏମିତିରେ କିଏ କେତେ ଭଲରେ ଅଛି, ମାନେ ଠିକ୍ ଠାକ୍ ଚାଲିଛି ସମୟ ସଂସାର। ବାହାରର କୋଳାହଳ, ଭିତରର ନିର୍ଜନପଣ, ସ୍ମୃତିର ବିଗଳନ, ତଥାପି ଖାଇ ଗୋଡ଼ଉଛି। କ୍ରମଶଃ ହଜି ହଜି ଯାଉଛି ପ୍ରିୟ ପୃଥିବୀ। ଝଲମଲ ଆଲୁଅ ଭିତରେ ଅନ୍ଧାର ଜମାଟ ବାନ୍ଧୁଛି। ଧମନୀରେ ଅଟକି ଯାଇଛି ନଦୀ। ଭାଷା ବ୍ୟାକରଣ ଭୁଲି ପକ୍ଷୀଏ ଦିଗନ୍ତରେ ମିଶିଗଲେଣି। ଭାଷା ବ୍ୟାକରଣ ଭୁଲି ପକ୍ଷୀଏ ଦିଗନ୍ତରେ ମିଶିଗଲେଣି। ନଈକୂଳ, ତୋଟାମାଳ, ପାହାଡ଼ ଖୋଲ, ସମୁଦ୍ର, ଗାଁ, ହାଟ, ବଜାର, ଜନପଦ ଡେଇଁ ପାଗଳ ପବନ କୋଉଠି ଅଟକି ରହିଛି। ନଈକୂଳ, ତୋଟାମାଳ, ପାହାଡ଼ ଖୋଲ, ସମୁଦ୍ର, ଗାଁ, ହାଟ, ବଜାର, ଜନପଦ ଡେଇଁ ପାଗଳ ପବନ କୋଉଠି ଅଟକି ରହିଛି। ସମୟଠୁ ସମୟ ସରି ସରି ଆସୁଛି। ସମୟଠୁ ସମୟ ସରି ସରି ଆସୁଛି। ଜୀବନରୁ ସ୍ୱପ୍ନ ଉଲ୍ଲାସ ମରି ମରି ଯାଉଛି। ସ୍ନେହ, ଶ୍ରଦ୍ଧା, ଅନୁରାଗ, ବିଶ୍ୱାସ ଧୋକା ଖାଉଛି। ବିବେକ, ନିରୀହତା ଫାଶୀ ପାଉଛି। ମଣିଷ ଭିତରୁ ମଣିଷ ପଣିଆ ହଜି ହଜି ଯାଉଛି। ପୋଡ଼ା ଧୂଆଁର କୁଣ୍ଡଳୀ ଭିତରୁ କେହି ଜଣେ ସବା ଉପର ମହଲାରୁ ଡେଇଁ ପଡ଼ୁଛି ତଳକୁ। ପୋଡ଼ା ଧୂଆଁର କୁଣ୍ଡଳୀ ଭିତରୁ କେହି ଜଣେ ସବା ଉପର ମହଲାରୁ ଡେଇଁ ପଡ଼ୁଛି ତଳକୁ। ଏକା ଏକା ଶବ କାନ୍ଧେଇ କିଏ ରାତିର ଅନ୍ଧାରରେ ବାଟ ଚାଲୁଛି। ଦିନ ଆଲୁଅରେ କଟାମୁଣ୍ଡ ଗଡ଼ୁଛି। ଦେଶ ଶାସନ ବ୍ୟବସ୍ଥାକୁ ଗୁଣ ଖାଉଛି। ଖଣି ଖାଦାନ ଜମି ଜଳ ଭିଟାମାଟି ଆକାଶ ନିଲାମ ହେଉଛି। ବନ୍ୟା, ବାତ୍ୟା, ଭୂମିକମ୍ପ, କାଳ ଅକାଳ, ସନ୍ତ୍ରାସ, ଯୁଦ୍ଧର ବିଗୁଲ ବାଜୁଛି। କଳକି ହାତରେ ସମୟର ବାରଭାତ ଖଣ୍ଡା। କଳକି ହାତରେ ସମୟର ବାରଭାତ ଖଣ୍ଡା ଝଲସି ଉଠୁଛି। ମୂର୍ତ୍ତି ଭିତରେ ଶୋଇଯାଇଛନ୍ତି ଈଶ୍ୱର। ଆକାଶର ତାରା ଓ ସମୁଦ୍ରର ଢେଉ ଗଣି ଗଣି ଲୋକଟା ମୂକ ପାଲଟିଛି। ଲୋକଟା ମୂକ ପାଲଟିଛି। ପୋଡ଼ା ଧୂଆଁର କୁଣ୍ଡଳୀ ଭିତରୁ କେହି ଜଣେ ସବା ଉପର ମହଲାରୁ ଡେଇଁ ପଡ଼ୁଛି ତଳକୁ। ଏକା ଏକା ଶବ କାନ୍ଧେଇ କିଏ ରାତିର ଅନ୍ଧାରରେ ବାଟ ଚାଲୁଛି। ଦିନ ଆଲୁଅରେ କଟାମୁଣ୍ଡ ଗଡ଼ୁଛି। ଦେଶ ଶାସନ ବ୍ୟବସ୍ଥାକୁ ଗୁଣ ଖାଉଛି। ଖଣି ଖାଦାନ ଜମି ଜଳ ଭିଟାମାଟି ଆକାଶ ନିଲାମ ହେଉଛି। ବନ୍ୟା, ବାତ୍ୟା, ଭୂମିକମ୍ପ, କାଳ ଅକାଳ, ସନ୍ତ୍ରାସ, ଯୁଦ୍ଧର ବିଗୁଲ ବାଜୁଛି। କଳକି ହାତରେ ସମୟର ବାରଭାତ ଖଣ୍ଡା ଝଲସି ଉଠୁଛି। ସମୟ ହାତରେ କଳକିର ବାରହାତ ଖଣ୍ଡା ଝଲସି ଉଠୁଛି। ମୂର୍ତ୍ତି ଭିତରେ ଶୋଇଯାଇଛନ୍ତି ଈଶ୍ୱର। ଆକାଶର ତାରା ଓ ସମୁଦ୍ରର ଢେଉ ଗଣି ଗଣି ଲୋକଟା ମୂକ ପାଲଟିଛି। ତଥାପି ଜୀବନର ଶେଷ ଆଶା ଟିକକ ନେଇ ମଣିଷ ବଞ୍ଚି ରହିଛି। ତଥାପି ଜୀବନର ଶେଷ ଆଶା ଦେଇ ଟିକକ ନେଇ ମଣିଷ ବଞ୍ଚି ରହିଛି। ଦୁବଘାସ ପରି କଅଁଳି ଉଠିଛି ଜୀବନ। ମୁଠାଏ ବିଶୁଦ୍ଧ ଉର୍ବର ମାଟି ଖୋଜି ଖୋଜି। ତଥାପି ଜୀବନର ଶେଷ ଆଶା ଟିକକ ନେଇ ମଣିଷ ବଞ୍ଚି ରହିଛି। ଦୁବଘାସ ପରି କଅଁଳି ଉଠିଛି ଜୀବନ। ମୁଠାଏ ବିଶୁଦ୍ଧ ଉର୍ବର ମାଟି ଖୋଜି ଖୋଜି। ମୁଠାଏ ବିଶୁଦ୍ଧ ଉର୍ବର ମାଟି ଖୋଜି ଖୋଜି। କବିତାଟି କେମିତି ଲାଗିଲା କହିବେ। ଏହି କବିତାଟି ମୋର ଚତୁର୍ଥ କବିତା ସଂକଳନ କବିତାର ପାଦରୁ ଆସିଛି। ତେବେ ଆପଣଙ୍କୁ ପୁଣି ଥରେ ଧନ୍ୟବାଦ ଦେଇ ରହୁଛି। ଧନ୍ୟବାଦ।